नमस्कार। निजाम गुड़ा नवीन कुमार चौधरी वैकेंसी टेक्सटाइल फैक्ट्री निगम या मातृभाषा ଅଛି ଆଉ ତାପରେ କିଛି ନିଜ ମାତୃଭାଷା କଥା ଚାହୁଁଛି ମାନେ ଓଡ଼ିଶାର ଯୋଉ ବର୍ଡର ଅଛି ଛତିଶଗଡ଼ ଲାଗୁଛି ଏଗୁଡ଼ାକୁ ଆମ ଦେଖିବାକୁ ଚାହୁଁଛୁ ଯେ ଆମ ଓଡ଼ିଆ ଭାଷାରେ କେମିତିଟା ଦେଖାଉଛି ଆମର କଳାହାଣ୍ଡି ଯୋଉ ଆମର ଯୋଉ ରାଜ୍ୟ ଓଡ଼ିଶାର ଦେଖିବାକୁ ମିଳୁନି ଯାହାକି ଆମେ ଓଡ଼ିଆ ଓଡ଼ିଆ ଓଡ଼ିଆର ଆମର କିଛି ବୋର୍ଡ କେମିତି ଦୋକାନ ହଉ ବଜାର ହଉ ସେମିତି କିଛି ଲେଖାଯାଉନାହିଁ ସେ ଉପରେ ଟିକେ ଲେଖାଯିବା କଥା ଯେ ଓଡ଼ିଆ ଆମ ମାତୃଭାଷା ଯେହେତୁ ଓଡ଼ିଆ ଆଉ ଟିକେ ଧ୍ୟାନ ଦେବା ଆଉ ଏଇଟା ଇଂରାଜୀ କଥା ଇଂରାଜୀ ବର୍ଷ ତଳେ ଲେଖି ମଧ୍ୟ ବଡ଼ ଆକାରରେ ଓଡ଼ିଆ ଲେଖିବା ଓଡ଼ିଆ ସରକାର ଚାଲିଛି ଏବେ କାଗଜ ପତ୍ର ଯେହେତୁ ଆମେ ଯୋଉ ବର୍ଡର ଆମର ଆନ୍ଧ୍ରା ଅଛି ସୌକି ବର୍ଡର ନାରାୟଣପଟନା ରାଉରକେଲା ଏସବୁ ଜାଗାରେ ଓଡ଼ିଆ ଦେଖିବାକୁ ପାଉନା ଅଛି ରାଉରକେଲାରେ ହିନ୍ଦୀ ଆଉ ଓଡ଼ିଆରେ ଆମର ଆନ୍ଧ୍ରା ସବୁ ତେଲୁଗୁରେ ସବୁ ଲେଖାଯାଉଛି ଏସବୁ ଜାଗା ଓଡ଼ିଆରେ ଲେଖାଯିବାକୁ ଆଉ ଟିକେ ସରକାର ଗୁରୁତ୍ୱ ଦେଇକିନା ଜିନିଷ ଠିକ କରିବା